ଥଣ୍ଡା ଦିନ ଆସିଗଲା ବାବା, ଲମ୍ବା ଲମ୍ବା ସାର୍ଟ ପେଟ ପିନ୍ଧି କରି ଖାଲି ମସ୍ତି କରମା ନା ବାବା। ତ ନାତି ସାଙ୍ଗେ ମସ୍ତି କରବାର ମଜା କେତେ ଅଛି ଦେଖୁନ ସାଙ୍ଗମାନେ। ମୋର ସାଙ୍ଗ ମୋ ନାତି ସାଙ୍ଗେ ମୁଁ ବସିଛେ ଏଇଟା ସକାଳୁ ସକାଳୁ। ତ ଥଣ୍ଡା ତ ପଡ଼ିଗଲାନ, ତ କମ୍ବଲ କୁମ୍ବଲା ନି ବହରାଲେ କାମ ନି ଦିଏ ଘରେ ବେଶୀ, ମାନେ ଥଣ୍ଡା ନି ଲାଗେ ଫିର୍ ବି ମାନେ କମ୍ବଲ ମୁଣ୍ଡେ ତ କାମ ନି ଦିଏ। ତ ବାକସ ଭିତରେ ମୁଇଁ ରଖିଦେଇଥିସି ସବୁ ରଖା ହେଇଥିଲା, ତ କଚରେ ଟିକେ ନି ଧୋଇଲେ ଟିକେ ମାନେ ସେଣ୍ଟ ହେସି ନା ସ୍ମେଲ୍ ହେସି ଯେତେ ଇଏ ହେଲେ ବି, ତ ଗୁଟେ ଗୁଟେ କରି ଧୋଇବାର ଆରମ୍ଭ କରସି ହେଲେ ମାନେ ଉଢ଼ି ହେବା କହିକରି ସେଣ୍ଟ ତାର ଇଏଟା ଶୁଖେଇ ଦେଲେ ତ ଟିକେ ଭଲ ନି ଲାଗେ। ତ ମୁଁ ଏଇଟା ମାନେ କମଳଟାକେ ବତେଇଛେଁ କାଚି କାଚୁଛେ ଏଇଟା ଗୁଟେ ଗୁଟେ ଗୁଡ଼େ ମାଡ଼ି ମାଡ଼ି କରି ମୁଇଁ ଧୋଇଛି। ଆଉ ହେନ୍ତା ତ କାହାକୁ କହିନି ହେ ଆସ ଟିକେ କାଚି ଲାଗ୍ବ ବୋଲିକି ନିଜେ ହିଁ କରି ଲାଗ୍ସି, ତ ଖଣେ ଖଣେ କରି ମୁଇଁ ଧୋଇ ପକାସି କହୁ ତ ନିଜଟା। ଜୁହାର ଜମା ସମଲେ ସାଙ୍ଗ ମାନେ ଆପଣ ମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣ ମାନେ ଭଲ ଥିବେ। ଆଉ ଦଶହରାର ବାକି ବ୍ଲଗ୍ଟା ତ ଏଇନିହା ପାରେ, ଆଉ ମାନେ କାଁ ହେଉଛି କି କାମ ଟିକେ ବେଶୀ ପଡ଼ିଯାଉଛି ଆଉ ବିଜି ରହିଯାଉଛି ବେଶୀ ଟିକେ, ସେଥିଲାଗି ମୁଁ ବ୍ଲଗ୍ ଦେଇନିହା ପାରେ। ଆଉ ଆପଣ ମାନେ କେନ୍ତା ଅଛନ୍ ସାଙ୍ଗ ମାନେ? ଆଶା କରୁଛି ଆପଣ ମାନେ ଭଲ ଥିବେ। ଥଣ୍ଡା ଦିନ ଆସିଗଲା, ଆଜି କପଡ଼ାଲତା ମାନେ ସବୁ ମାନେ ଇଏ କମ୍ବଲ କୁମ୍ବଲା ସବୁ ବାହାରେ ଖରାକେ ଶୁଖେଇଛେ, ଆଉ ତିନିଟା କମ୍ବଲ କାଚି କରି ନିଜେ ଶୁଖେଇ ଦେଲି ଦୁଇଟା କପଲ ଶୁଖାଲି, ଆଉ ବାକି ଆଉ ଗୁଡ଼ାକ ଧୀରେ ଧୀରେ କରି ମାନେ ଦିନେ ତ ଏକା ସାଙ୍ଗେ କରିନି ହୁଏ, ତ ସେଥିଲାଗି ଧୀରେ ଧୀରେ କରି ମାନେ କାଚିବି। ଆଉ ଥଣ୍ଡା ଦିନ ଆସିଛି ଆଉ ବଢ଼ିଆ ସୁନ୍ଦର ଜିନିଷ ବି ମିଳୁଛି, ମାନେ ଥଣ୍ଡା ଦିନର ମେଡ଼ିସିନ ଆସିଗଲା ଦେଖେଙ୍କ ଦେଖାବି ଆସିଗଲା ଥଣ୍ଡା ଦିନର ମେଡ଼ିସିନ ଦେଖୁନ୍ ସାଙ୍ଗମାନେ ବଢ଼ିଲ ଏଇଟା ତାର ବାପା ଆମର ଆଣିଛନ୍। ଟିକେ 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 ଇଏ ହେଇଛେ, ବାକି ଖାଇଲା ବେଲେ ଭଲ ଲାଗ୍ବା। ବାକି ମୋତେ ଟିକେ ଥଣ୍ଡା ଜଲ୍ଦି କରି ଧରିଦେସି, ମୁଇଁ ଏତେ ତାମ୍ରସ ବଢ଼େଲର ପ୍ରିୟ ନୁହେଁ। ଆମର ବାବୁ ତ ଅଛନ୍ତି ଆଗ ତାମ୍ରସ ବଢ଼େଇଲେ ଏତେ 10 ବରଷ ହେଲାନ ନିହା ଖାଇସେ ବଢ଼େଇ, ତ ଏଇଟା ଟିକେ ଟିକେ ଏଇଟା ପକାମି ତାର ହେଇଛେ କାଲିକେ ବଢ଼ିଆ ପାଚିଯିବା। ଆଉ ଆପଣମାନେ ବଢ଼େଇଲ ଖାଇଲେ ନ କି ନିହା ଖାଆନ୍ କମେଣ୍ଟ କରିବେ। ଆମର ଏଇଟା ପହିଲା କରି ଏଇଟା ଆଣିଛନ୍, ବହୁତ ମିଲ୍ସି। ଆଉ ଆଜ୍ଞା ବି ସ୍କୁଲ୍ନେ ଅଛନ୍ ତ ମାନେ ଆଇନ୍ ଦେସନ୍, ଛୁଆମାନେ ବି କହିଲେ ବହୁତ ଆଇନ୍ ଦେଖୁନ୍। ବାକି ମୁଇଁ ଏତେ ନି ଖାଏ, ଆମର ଆଜ୍ଞା ବୁଡ଼ା ଖାଇସୁଁ। ଆଉ ଯଦି ଖୁବ୍ ଅନା ହେଇଥିଲେ ଘର ଲୋକମାନଙ୍କୁ ବି ପଠେଇ ଦେସୁଁ କହୁ, ତ ଏକଲା ତ କେମିତି ଜିନିଷଟା ଖାଇଲେ ଟିକେ ଭଲ ନି ଲାଗେ। ଶୁକ୍ତି ଏଟା ତ ଭିତରେ ଅଛେ ନିହା ବହରାଏ, ଆଜିକା ଏଇଟା କମଲ କୁମ୍ବଲା ବେଡ଼ସିଟ୍ ରାଇଟ୍ ଟିକେ ଖରା ଥି ଦେଖେଇ ଦେଉଛେ ଧରେଇ ଦେଲି। ଆଜି କପଡ଼ା ଲତା କାଚି କାଚି କରି ପୁରା ଗୋଡ଼ ହାତ ପୁରା ଦୁଖାଲା, ଥଣ୍ଡା ମାସ ଆସୁଛି ଫେର ମାନେ ସିନଟେକ୍ସର ପାଏନ୍ ତ ହେନ୍ତା ହିଁ ପୁରା ବହୁତ ଥଣ୍ଡା ଲାଗ୍ସି। ତ କପଡ଼ା ଲତା ଏତ୍କି କାଚିଲି, ଆଉ ସବୁ କମଲ ଦୁଇଟା ତିନିଟା କମଲ ନେଇକରି ଉପରେ ରଖିଛେ ଶୁଖେଇଛେ। ତ ସିଢ଼ି ଉପର ଦୁଇଟା ଆମର ଚାଲିଛେ, ଇନେ ଗୋଟେ ଦୁଇଟା ଏଇନେ ଗଦି ଅଛି, ଏଇଟା କିଏ କିଏ ଆସିଲେ ଶୁଇସୁ ମାନେ ହେଟାନେ ଗଦିକି ନେଇ ଆସି। ଭିତରେ ତ ମଶା ମୂଷା ଅଛନ୍, ମୂଷା କାଟି ଦେସନ୍, ବାକି ହେନେ ରଖିଦେଇଛେ ଛତ ଉପରେ। ଆଉ ଏଇଟା ତିନିଟା କମଲ ଏଇଟା ଶୁଖୁଛି, ଖରା ତ ପୁରା ବହୁତ ବଢ଼ିଆ ଦେଉଛି, ତ ଖରା ଲାଗି ଇଏ କମଲକେ ଟିକେ ଇଏ କରିଦେମା ଦେଖୁଛନ୍, ମୂଷା ବି କାଟିଦେଲା ଭିତରେ ଥିଲା ଯେ ମୂଷା ମାନେ ଏତେ ହଇରାଣ କଲେ ଯେମିତି କହୁ, ଏଦି କମଲକେ କାଟି ଦେଇଛେ ମୂଷା। ଏଇଟା ମୁଇଁ କାଚିକରି ଶୁଖେଇଛେ ଖରା ଥିକି, ଏଦି ଏଇଟା ଆମର ଚାରିଆଡ଼ଟା ସେ ପଡ଼ାଟା ହେଉଛି ଗୋଟେ ଯାଯାବର ବସ୍ତି, ହେଲେ ମାନେ ଯାଯାବର ମାନେ ରହେସନ୍ ଦେଖୁନ୍, ଘର ଦୁଆର କରିକିରି ସେମାନେ କମେ ପଠେଇ କରି ଦେଇଛନ୍ ଘର ଦୁଆର ମନେ ପକାଲେନ। ଆଉ ମାନେ ଆଗେ ଭିକ୍ ମାଗୁଥିଲେ ସେମାନେ ମାଗି ମାଗିକିରି ଚଲୁଥିଲେ, କିନ୍ତୁ ଏଛେନ୍ କମେ ପଠେଇ କରି ଖାଇକରି ଘର ଦୁଆର ଜାଗା ବାଡ଼ି ଘିନି ପକାଲେନ ସେମାନେ ଆଉ ରହୁଛନ୍। ଆଉ ଏଇଟା କ୍ଷେତ ଖୋଲା ତ ଦେଖୁଛନ୍ କେନ୍ତା ସୁନ୍ଦର, ପୁରା ଧାନ ଚାଷ ହେଇଛି ଇଆଡ଼େ ଦେଖୁନ୍। ଆଉ ଏଇଟା ଆମର ବାଉଣ୍ଡ୍ରୀ ବାୟର ଆଟା ଆମର କାଣା ହେଇଛି କି, ଏଇଟା ଫେର ଟିକେ ସାଙ୍ଗେ ସାଙ୍ଗେ ହେଇକିରି ସାଙ୍ଗମାନେ ଚାଲି ଚାଲି ଆସିଲେ, ଏଇଟା ଫେର ଏଇଟା ରାସ୍ତାଟା ବନେଇ ପକାଲୁ, ଏଇଟା ଏଇଟା ପୁରା ସେ ଯିବା ଲାଗି ସେଇଟା ଦେଖୁଛନ୍, ହେରି ହେଜା କର ବନା ହେଇଛି। ଆଉ ମୁନଗା ଶାଗ ତ ବଢ଼ିଆ ହେଇଛି ସାଙ୍ଗମାନେ ଦେଖୁଛନ୍, ବଢ଼ିଆ ଏଇଟା ମୁନଗିଆ ବୋଲିକି ନା ନିକ ଜଗାଲୁ, ବାକି ମୁନଗା ଶାଗ ଲେଖି ଲାଗୁଛି। ଅମୃତଭଣ୍ଡା ହେଇଛି, କଦେଲ ବି ତ ବହୁତ ବଢ଼ିଆ ହେଇଛି, ଏଥର ବହୁତ ଫାନ୍ଦି ଫାନ୍ଦି ହେଇଛି କଦେଲ, ତରକାରୀ କଦେଲ ଫେର ଅଛି, ଆଉ ଏଇଟା ଛୋଟ କଦେଲ ଫେର ଅଛି। ତ ଆପଣମାନେ ଯଦି କିଛି ଜାଣିଛନ୍ ସାଙ୍ଗମାନେ ଇ ମୂଷା ଆଉ ଝିଟପିଟି ମନକରନୁ କେନ୍ତା ବଞ୍ଚି ହେବା ଯେ, ଯଦି ଜାଣିଛନ୍ ବୋଲେ ମୋତେ ବତାବେ, ତାହାକେ ମାନେ ସେ ଉପକାରଟା ମୁଇଁ କରିବା ଲାଗି ଚାହୁଁଛି। କାହିଁକି ବହୁତ ହଇରାଣ ଦେଖୁନ୍, ତ ମୋର ଏତେ ତା ମୋର ଶାଢ଼ୀ ଫେର ଚିରିଦେଲା, କାଟିଦେଲା ତ କାଟିଦେଲା, ବ୍ଲାଉଜ୍କେ ବି କାଟିଦେଲା, ଆଉ ଏଛେନ୍ କମଲ୍ରାକେ ବି କାଟିଦେଇଛି ବେଲେ ଏତେ ବଦମାସ ମୂଷା ମାନେ। ସେଥର ତ ନେଇ ବିଶ୍ୱାସ ନି କରିବେ, ସେ ଗୋଡ଼୍ରେଜ୍ ଭିତରେ ପଶିଯାଇଥିଲା, ବାକି ଆମେ ମାନେ ସବୁ ଗୋଡ଼୍ରେଜ୍କେ ଖୋଲିକି ପୁରା ଛୋଟ ଛୋଟ ଛୁଆମାନେ ବାହାରିଗଲେ, ତ ସାଙ୍ଗେ ସାଙ୍ଗେ ପୁରା ସବୁ ଘିଚିକିରି ପକେଇଦେଲି,
ଆଉ ଫିର୍ ସବୁ କପଡ଼ା ଲତା ସଫା କରବାର୍କେ ମୋତେ ରଗଜିଲା ବେଲେ ଭାବୁନ୍ ତ ମାନେ ଏତେ ହଇରାଣ କରୁଛି। ଆପଣମାନେ ଯଦି ଜାଣିଛନ୍ ତ ନିଶ୍ଚୟ ମୋତେ କମେଣ୍ଟ କରିକି ବତାବେ ସାଙ୍ଗମାନେ। ତ କୁଡ଼ିଟା ହଉଛେ ସବୁନୁ ସୁବିଧା ଏ, ଅଟା ଚଟକିଲେ ଇଏ କଲେ ତେଲ ଥି ଛାଣିଲେ ସବୁ ମାନେ ଏକା ଖାଇ ଜଲଖିଆ ରେଡ଼ି ହେସି। ସେଥିର୍ଲାଗି ମୋର ବେଟାରୁ ବି ବହୁତ ପ୍ରିୟ ଏ ସେ ପୁରୀ ଖାଇବା ଲାଗି ବହୁତ ଇଚ୍ଛା କରସି। ତ ମୁଇଁ ଆଜି ଭାବିଲି ପୁରୀ ଟିକେ କରିଦେଁ ଆର୍ ଚଟନୀ କରିଦେବି। ବାକି ଆମର ତାର ବାପା ପୁରୀ କୁଡ଼ା ଖାଇବା ଲାଗି ଏତେ ଇଚ୍ଛା ନାଇଁ କରନ୍, ତେଲିଆ ଜିନିଷ ପେଟ ଗରମ ହେସି ବଲସନ୍। ତ ତାହାଙ୍କ ଲାଗି ମୁଇଁ ମାନେ ଶୁଖା ରୁଟି କରସି ଆଉ ଏଇଟା ବାବୁ ନିନି ସବୁ ଲାଗି ଏଇଟା ମୁଇଁ ପୁରୀ ବନଉଛେ। ଦେଖୁନ୍ ପୁରୀ ଗୁଡ଼ାକ ଫୁଲବା ହେଲେ ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବି ତେଲିଆ ଜିନିଷ ବେଶୀ ନାଇଁ ଖାଏ, ବାକି ମାନେ ଗରମ ଗରମ ବନେଇଥିଲେ ଖାଇଦେସି ଗୋଟେ ଦୁଇଟା ହେନ୍ତା କହୁନ୍, ତ ବେଶୀ ନାଇଁ ଖାଏ। ପୁରୀ ବନେଇକରି ଏଇଟା ମୋର ରେଡ଼ି ହେଇଗଲା ପୁରା ଗରମ ଗରମ ବଢ଼ିଆ ସୁନ୍ଦର ପୁରା ଫୁଲିଛେ। ଫୁଲବା ଲାଗି ଫୁଲିଥିଲେ ମାନେ ଫୁଲିଲାଟା ଖାଇବା ଲାଗି ବହୁତ ଇଚ୍ଛା ଲାଗ୍ସି, ଦେଖିଲେ ମନ ଲାଗିଛି ଖାଇକାଜି ମୋର ବେଟା ଏଛେନ୍ ଗରମ ଗରମ ଖାଇବା। ଆଉ ମୁଇଁ ଏଇଟା ବି ଆଉ ଟୁଡ଼େ ରଖିଛେ ବନେଇକାଜି ଏଇଟା ବେଲୁଥିଲି। ଆପଣମାନେ ତେଲ ଦେଇକରି ମାନେ ମାନେ ପୁରୀଟା ବନାସନ୍, ବାକି ମୁଇଁ ଏଇଟା ଶୁଖା ଶୁଖା କରସି। ତେଲିଆ ବେଶୀ ତେଲ ଥି ବେଶୀ ନାଇଁ ଚଟକେ, ଟିକେ ମୁଇଁ ତାର ତେଲ ଦେସି ଚଟକସି। ଆଉ ଟିକେ ଅଟା ବି ରଖିଛେ ତାର ବାପା ଲାଗି ରୁଟି ବନେଇଦେବି। ତ ଏଇଟା ଧନିଆ ପତ୍ର ଚଟନି ଟିକେ ବନାବି। ଆଉ ଏଇଟା କପ୍ଟା କାଁ ହେଲା ଦେଖନ୍ତୁ, ଏଇଟା ଚା ପିଇବାର କପ୍ ଅନା ହେଇଥିଲା, ବାକି କପ୍ଟା ଭାଙ୍ଗିଗଲା, ତାର ମାନେ ଧରବାର ହ୍ୟାଣ୍ଡେଲଟା ଭାଙ୍ଗିଗଲା। ତ ହେଥି ମୁଇଁ ପାଣି ଦେଇକରି ମାନେ ଏଇ ଧନିଆ ପତ୍ରକେ ରଖିଛେ, ହେଟା ତାଜା ରହୁଛେ ପୁରା। ଆଉ ଏଠାନେ ଟିକେ ଚଟନି ଟିକେ ବନେଇଦେମା। ତ ଟମାଟର ପୁଡ଼େଇକରି ରଖିଥିଲି, ପୁଡ଼େଇକିନା ଏଠି ଅଦା ଟିକେ ଲେସୁନ ଟିକେ କଞ୍ଚାମରିଚି ଦେଇକିନା ଧନିଆ ପତ୍ର ଚଟନି ବନେଇଦେଲି। ଚଟନି ଆଉ ପୁରୀ ସାଙ୍ଗେ ମୋର ବେଟାକେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ତ ହେଥିର୍ଲାଗି ମୋର ବେଟାର ଖାଇବା ରେଡ଼ି ହେଇଗଲା, ସେ ଦେଖୁଛି ଛୋଟ ମୋବାଇଲ ଟିକେ ପଢ଼ି ସାରିଲା ନ ସାଙ୍ଗମାନେ, ପଢ଼ିଲା ପଢ଼ି ସାରିଲା ଏଇଟା ଖାଉଛି ଜଲଖିଆ ଚଟନି ସାଙ୍ଗେ ପୁରୀ ଖାଉଛି। ଆଉ ଟିକେ ମୋଟା ଛୁଆ ହେ ତ ଟିକେ ବସି ବସି ତାର ଅଣ୍ଟା ଦୁଖାସି, ତ ଟିକେ ଟିକେ ସେ ଖାଇଲା ବେଳେ ବି ଟିକେ ଟିକେ ଶୁଇ ଶୁଇ କରି ଖାଉଥିସି। ତାର ଖାଇବାର ପିଇବାର ବହୁତ ଆଗ୍ରହୀ ଏତେ, ହଲି ହଲି ଜୁଲି ଜୁଲି କରି ଶୁଇ ଶୁଇ ବସି ବସିକରି ସେ ଖାଉଥିସି, ତାର ମାନେ ହେନ୍ତା ମଜା ନେଇ ନେଇକରି ଖାଇବାର। ତ ଏଇଟା ଅଟା ଟିକେ ମୁଇଁ ତାର ମୁଇଁ ରଖିଛେ, ତିନିଟା ରୁଟି ମାତ୍ର ଖାଇସନ୍ ଆମର ଆଜ୍ଞା। ତ ତିନିଟା ରୁଟି ହେଇଯିବା, ଏତି ତିନିଟା ରୁଟି ବନେଇଦେଲେ ତରକାରୀ ପତର ଖାଇବେ। ଏଇଟା କୁନ୍ଦୁରୁ ମାନେ ଭାଜବାର ଲାଗି ଏଇଟା କାଟିଛେ। ତ ପିଆଜ ଶାଗ ରାନ୍ଧିଛେ, ବାଇଗନ ବିଲାତି ଦେଇକରି ଆଜ୍ଞା, କୁନ୍ଦୁରୁ ଭଜା ପିଆଜ ଶାଗ ଚଟନି କରିକିରି ଖାଇଦେବେ। ରୁଟି ତାଙ୍କ ଲାଗି ରଖିଛେ, ଅଟା ରଖିଛେ ବନେଇଦେବି।